ସମ୍ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି, ଗ୍ରାମବାସୀ, ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟ ସଦସ୍ୟ ବୃନ୍ଦ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ଅତି ଆଦରର ଛାତ୍ରଛାତ୍ରୀ। ସୃଷ୍ଟିର ସର୍ଜନା, କବିର କଳ୍ପନା, ସଙ୍ଗୀତର ମୂର୍ଚ୍ଛନା, କଳ କଳ ନିନାଦିନୀ ଯବକ୍ଷେ ପ୍ରବାହିତ, ନୀଳ ସାଗରର ନୀଳ ବାରିଧାରା ଯାଚରଣେ ଶୋଭିତ, ଯାର ଭୂଖଣ୍ଡେ ପୁରୁଷୋତ୍ତମ କ୍ଷେତ୍ର, ସେଥିରେ ବିରାଜିତ ସ୍ୱୟଂ ଜଗତର ନାଥ ଜଗନ୍ନାଥ, ଯାହାର ମାଟିର ପାଷାଣରେ ପଦ୍ମ, ପଥର ବି କଥା କୁହେ ଜୀବନ୍ତ ପୂର୍ବ ଗୌରବର ଗାଥା, ସ୍ୱର୍ଣ୍ଣପ୍ରସୁ ଉତ୍କୃଷ୍ଟ କଳାର ଉତ୍କର୍ଷ ଯେ ବଢ଼ାଇଛି, ଯେ ମାଟି ଶିଖାଇଛି ଚଣ୍ଡାଶୋକକୁ ଧର୍ମାଶୋକ, 12 ବର୍ଷର ବାଜି ଆଉ ଧରମା ଜାତି ପାଇଁ ଜୀବନକୁ ବଳି ଦେଇଛି, ଯାର ପୂର୍ବପୁରୁଷ ଗଙ୍ଗାଠାରୁ ଗୋଦାବରୀ ଯାଏ ବିଜିତ, ତାର ଦାୟାଦ ଭାବେ ରୁଧିମନ୍ତ କରୁଛି, ଶିରା ପ୍ରଶିରାରେ ପ୍ରବାହିତ ହେଉଛି ବୀରତ୍ୱର ରକ୍ତବିନ୍ଦୁ।